आए बार 20 तारीख रजा तिहार नुआखाई आर नुआखाई लगी यहाँ चुन गाँव मानक बाजुचे डिंगरा तो डिंगरा बजा के नहीं करी आसुन देखमा आज वीडियो रे जुहार मुई सस्मिता आपण मानक स्वागत करुछे आम टुकेल पावर रो पहरा ମୁଇଁଟା ଆମର୍ ପଶ୍ଚିମ ଓଡ଼ିଶାର ଯେନ୍ ମହାନ ପର୍ବ ନୂଆଖାଇ ଆସୁଛେ ତ ସେଥିର୍ ଲାଗି ମୁଇଁ ସମକେ ଗାଁ ଗାଁ ବୁଲି ବୁଲି ଡିଙ୍ଗରା ପିଟି ପିଟି ଯେତେ ବଡ଼ ବଡ଼ ଖା ଯେତେ ବଡ଼ କକା ବାବା ଆଇ ଯାହା ବି ଅଛନ୍ ସମକେ ମୁଇଁ ଏଇ ଡିଙ୍ଗରା ପିଟି ପିଟି ସମକେ ତାର୍ମାନେ ନୂଆଖାଇ ଆସୁଛେ ବୋଲି ସମକେ ଜଣାଉଛେ ଆରୁ ଆମର୍ ଯେନ୍ଟା ଡିଙ୍ଗରା ପିଟି ପିଟି ଜଣାବାର୍ ମାନେ ହଉଛେ ସେଟା ଆମର୍ ପୂର୍ବରୁ ଯେନ୍ଟା ଚାଲିଯାଇଛେ ଆମର୍ ଯେନ୍ଟା ଏ ପ୍ରଥା ଅଛେ କି ଗାଁ ଗାଁ ବୁଲିକରି ଡିଙ୍ଗରା ପିଟବାରଟା ଆଉ ଡିଙ୍ଗରା ପିଟିଲା ପରେ ଆମେ ଆମର୍ ଯେନ୍ ନୂଆଖାଇର ଲଗନ ବାହାରିଛେ ତାର୍ ସେଟାକେ ସମୁକେ ଆମେ ଜଣାସୁଁ ତାର୍ପରେ ଡକା ହକା ମୁଁ ଲେସି ସବୁକିଛି ନୂଆଖାଇ ଲାଗି ତ ଆମେ ବହୁତ ଉସତ ଆନନ୍ଦ ଅଛୁଁ ବରଷ୍ଟ ତିହାର ନୂଆଖାଇ ଇଟା ଲୋକବାକେ ଡାକି କରି ଆମେ ନୂଆଖାଇ ମୁଁ ବୋଲି ଆଶା କରିଛୁଁ ସମସ୍ତଙ୍କୁ ଲୋକବାକେ ଡାକଲୁନ ଡିଙ୍ଗରା ବାଜୁଛେ ସମସ୍ତଙ୍କୁ ଡାକି କରି ନୂଆ ଖାଇମୁ ନ ଘର ଦୁଆଲି ପାପୁଛା କଲୁନ ସବୁ ହତା କଲୁନ ଲୋକବାକ ଡାକଲୁ ନ ଆଉ ଗୋଟେ ଠାନେ ନୂଆ ଖାଇବାକେ ଆମର ବହୁତ ଇଚ୍ଛା ବି ଆର୍ ଆମେ ଗୋଟେ ଠାନେ ଖାଏସୁଁ ଆର୍ ବହୁତ ଭଲସେ ରହେସୁଁ ଆମର ବହୁତ ଉସତ ଆନନ୍ଦ ଅଛି ଆରୁ ନୂଆଖାଇକେ ତ ଆମର ବହୁତ ପର୍ବ ମାନସୁଁ ତିହାରକେ ଅଟକି ଥିସୁଁ ନୂଆଖାଇ ଦିନ ସମସ୍ତେ ମିଶିକରି ନୂଆ ଖାଇସୁଁ ଆଉ ଗାଁରେ ଡିଙ୍ଗରା ବାଜିଲା ନ ଲୋକବାକ ଡକା ହକା କଲୁ ନ ପଶ୍ଚିମ ଓଡ଼ିଶାର ଆମର୍ ମେନ୍ ପର୍ବ ହେଉଛେ ଆମର ନୂଆଖାଇ ଆଉ ଇନେ ଆମର୍ କେ ପୁଅ ଯାଇଥିବା ବାହାରକେ କିମ୍ବା କିଏ ବାପା ଯାଇଥିବା କି କାକା ଯାଇଥିବା କି ଲୋକବାକ ଯାଇବି ଥିବେ ଆମେ ଏକ ଠୁଲ୍ ହେସୁଁ ଆଉ ଏ ପର୍ବରେ ଆମେ ବହୁତ ମାନ୍ୟ ଧାନ୍ୟ ହେଇକରି ଆମେ ଗୋଟେ ପରିବାର ହେଇକରି ଆମେ ପାଞ୍ଚ ଭାଇ ଥିଲେ ଗଲା ଗୋଟେ ପରିବାର ହେସୁଁ ଦଶ ଭାଇ ଥିଲେ ଗଲା ଗୋଟେ ପରିବାର ହେଇକରି ଆମେ ଉସବ ଆନନ୍ଦ କରି ନୂଆଖାଇକି ଆମେ ପାଳନ କରୁଛୁ ତ ଆମର ପଡ଼ାରେ ଏଇଟା ଆମର ଗାଁରେ ଏବାର ପଡ଼ାରେ ତାମାନେ ଡିଙ୍ଗରା ବାଜିଲାନ ଆର୍ ଆମର ଯେନ୍ ବାହାରେ ଥିଲା ଲୋକ ବାକମାନଙ୍କୁ ବି ଆମେ ଡାକି ହାକି କରି ଆମେ ଯେମିତି ଆଜି ଉତ୍ସବ ହେଉଛି ଆଜି ତ ଆର ଆଠ ଦିନ ରହିଲା ନୂଆଖାଇ ଆର୍ ତାଙ୍କୁ ଡାକି ହାକି କରି ଆମେ ସମସ୍ତେ ମିଳିମିଶି କରି ନୂଆଖାଇ ପର୍ବଟା ଧନ୍ୟମାନରେ କରମୁ ଆମେ ଗାଁ ଗାଁରେ ଏହା ଶୁଣୁ ଡିଙ୍ଗରା ବାଜୁଛି ଆଇବାର 20 ତାରିଖ ସବୁ ମିଳିମିଶି କରି ଗୋଟେ ଠାନେ ନୂଆ ଖାଇବେ ଲୋକ ବାକମାନଙ୍କୁ ଡକା ହକା ମୂଲ କଲେନ ଆଉ ନୂଆଖାଇକେ ନେଇକରି ବହୁତ ଉସତ ଅଛନ୍ ଗାଁ ଲୋକେ ଆଜିର ଭିଡ଼ିଓରେ ଏତିକି ଥିଲା ଜୁହାର।